ହିନ୍ଦୁ ଧର୍ମର ଶ୍ରେଷ୍ଠ ପର୍ବ ସାବିତ୍ରୀ ଉପଲକ୍ଷେ ଏକ କବିତା। କବିତାର ଶୀର୍ଷକ ସାବିତ୍ରୀ। ମୁଁ କବି ସଂଶୟ କୁମାର ସାହାଣୀ। କବିତାର ଶୀର୍ଷକ ସାବିତ୍ରୀ। ନୂଆ ବସ୍ତ୍ର ପରିଧାନ କରି, ପାଦରେ ଅଳିତା ଆଉ ସିନ୍ଥିରେ ସିନ୍ଦୁର ପିନ୍ଧି, ହାତରେ ଫଳଭର୍ତ୍ତି ଝୁଡ଼ି ଧରି ଶିବ ମନ୍ଦିର ଆଡ଼କୁ ଅଗ୍ରସର ହେଉଥିବା ଗୃହିଣୀ ଜଣକ ହେଉଛି ସାବିତ୍ରୀ। ମନରେ ଅନେକ ସ୍ୱପ୍ନ, ସୁହାଗ ସିନ୍ଦୁରର ଭିକ୍ଷା, ସ୍ୱାମୀର ଉତ୍ତରୋତ୍ତର ଉନ୍ନତିର ପ୍ରାର୍ଥନା କରି ପରିବାରର ଖୁସିକୁ ମନ୍ଦିର ପ୍ରାଙ୍ଗଣରେ ଅଣ୍ଡାଳି ଖୋଜୁଥିବା ଗୃହିଣୀ ଜଣକ ହେଉଛି ସାବିତ୍ରୀ। ନନାଙ୍କ ହାତକୁ 5 ଟଙ୍କିଆ କଏନ୍ଟିଏ ବଢ଼େଇ ଦେଇ ଅଦ୍ଭୁତ ଉଚ୍ଚାରଣରେ ସ୍ୱାମୀ ନାଁ କହି ପାଣି ଲାଗି କରିବାର ଅନୁରୋଧ କରି ଆୟୁଷ୍ମାନ କରାଇବାର ଅଭିଳାଷ ରଖି ହାତ ଯୋଡ଼ି ଗୁହାରି କରୁଥିବା ଗୃହିଣୀ ଜଣକ ହେଉଛି ସାବିତ୍ରୀ। ମନ୍ଦିରରୁ ଫେରି ସ୍ୱାମୀଙ୍କ ମୁହଁରୁ ଝାଳ ପୋଛି ଦେଇ, ମଥାରେ ତିଳକ ଓ ମୁଣ୍ଡରେ ଅକ୍ଷତ ଅରୁଆ ଚାଉଳ ଛିଞ୍ଚି ପାଦ ଧୂଳି ନେଇ ଆଶୀର୍ବାଦ ଭିକ୍ଷା କରୁଥିବା ଗୃହିଣୀ ଜଣକ ହେଉଛି ସାବିତ୍ରୀ। ଏ ବର୍ଷ ମନରେ ସରାଗ ନାହିଁ, ସ୍ୱାମୀର ଜୀବିକା ନାହିଁ, ଶାଢ଼ୀ ଫଳ ଯୋଗାଇ ଦେବାର ସାମର୍ଥ୍ୟ ବି ନାହିଁ, କିନ୍ତୁ ବାରମ୍ବାର ସାନ୍ତ୍ୱନା ଦେଇ ଦୋହରାଇ କହୁଥିବା "ଏ ସମୟ ଚାଲିଯିବ, ସବୁ ଠିକ୍ ହେଇଯିବ, ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ" ଗୃହିଣୀ ଜଣକ ହେଉଛି ସାବିତ୍ରୀ। ସାବିତ୍ରୀର ପରିଭାଷା ଏଠି ଦୀର୍ଘ ଜୀବନ ମନାସିପାରେ, ଆଶୀର୍ବାଦ ଭିକ୍ଷା ବି କରିପାରେ। ନିଜକୁ ସମର୍ପି ଦେଇ ହିନ୍ଦୁ ଧର୍ମକୁ ସମ୍ମାନ ଦେଉଥିବା ଗୃହିଣୀ ଜଣକ ହେଉଛି ସାବିତ୍ରୀ। ନମସ୍କାର। କବିତାଟି କେମିତି ଲାଗିଲା, ମତାମତ ଦେବାକୁ ଅନୁରୋଧ।